ଦଶମ ବୋଲି ଦୈତ୍ୟ ଶଙ୍ଖାସୁର ବ୍ରହ୍ମା ବେଦ ବର ବଳେ ନେଉଥିଲା ହରି। ନଥିଲେ ଯେ କେହି ଉଦ୍ଧାରିଲ ବହି ମତ୍ସ୍ୟ ଅବତାର ଧରି। ଦେବ ଦାନବ ମନ୍ଦର ଗିରିବର ପକାଇ କ୍ଷୀର ସିନ୍ଧୁର। କେତେ ବଡ଼ ଭାର ପୃଷ୍ଠରେ ବହିଲ ହୋଇ କୁର୍ମ ଅବତାର। ବୀର ହନୁମନ୍ତ ପବନର ସୁତ ବିବାଦ ଅର୍ଜୁନ ଠାରେ। ସରବନ୍ଧ ତଳେ ଆବୋରି ରହିଲେ ରୋହି ମତ୍ସ୍ୟ ଅବତାରେ। ହିରଣ୍ୟ ଦ୍ରପିଷ୍ଟ ମନେ କରି ରୋଷ୍ଟ ଗର୍ବେ ଅପରାଧ ବହି। ଦନ୍ତ ନଖେ ଅନ୍ତ ପିତ୍ତ ବିଦାରିଲ ନରସିଂହ ମୂର୍ତ୍ତି ହୋଇ। କ୍ଷତ୍ରି କୂଳେ ଉତ ପତି ହୃଷିକେଶ ଧନୁର୍ବାଣ ବହି କରେ। ସାଧିଲ ଧରିତ୍ରୀ ବୀରପଣ ବୃତ୍ତି ପର୍ଶୁରାମ ଅବତାରେ। ସତ୍ୟ ଯୁଗେ ହରି ବଳି ରାଜା ପୁରୀ ଦାନେ ନାସିଲ ବିଭୂତି। ତ୍ରିବିକ୍ରମ ରୂପ ଜଗତ ନାୟକ ବହି ବାମନ ମୂରତି। ଋଷି ଯଜ୍ଞ ଚରୁ ଅନାମ ବ୍ରହ୍ମରୁ ଜନ୍ମି ଦଶରଥ ଘରେ। ରାବଣକୁ ମାରି ଜାନକୀ ଉଦ୍ଧରି ରାମଚନ୍ଦ୍ର ଅବତାରେ। ଦ୍ୱାପର ଯୁଗରେ ବାସୁଦେବ ଘରେ ଜନ୍ମ ଲଭି ଗୋପେ ରହି। ଦୁଷ୍ଟ କଂସ ମାରି ଭାରା ଉଶ୍ୱାସିଲ କୃଷ୍ଣ ଅବତାର ବହି। ଜଗତର ଛଳେ ଅବନୀ ମଣ୍ଡଳେ ରୂପ ଦାରୁ ବ୍ରହ୍ମ ତେଜ। ପାପୀ ଜନେ ଗତି ମୁକତି ଦିଅନ୍ତେ ଶଙ୍ଖ ଚକ୍ର ଚତୁର୍ଭୁଜ। ତ୍ରିପୁର ଜଗତ ଅନ୍ୟାୟ ବହୁତ ଚାରି ଧର୍ମ ହେଲା ନାଶ। କାଳେ ହିଁ କଳଙ୍କି ଅବତାର ହେଲ ବହି ବୈଷ୍ଣବ ବେଶ। ନର ଦେହ ବହି ନ ପାଇଲେ କେହି ଭଜନର ସୁଖ ସୀମା। ଏକାକ୍ଷର ପାଦ ଜଗତେ ବିଖ୍ୟାତ ଦୀକ୍ଷା ରଞ୍ଚିଲେ ମହିମା। ଝରୁଚି ଅମିୟ ସତ୍ୟ ମନେ ପିୟ ଅଛ ଯେତେ ସୁଜ୍ଞ ସାଧୁ। ଦେଖ ଜ୍ଞାନ ନେତ୍ରେ ଅନୁଭବ ସୂତ୍ରେ ଅନାମୁ ଝରୁଚି ମଧୁ। କ୍ଷତ୍ରିଗଣ ଘେନି କରିବେ ଭ୍ରମଣୀ ହସ୍ତେ ଘେନି ଖଣ୍ଡା କାତି। ଐକ୍ୱେଶ ଅଙ୍କରୁ ପୃଥ୍ୱୀ ସାଧ୍ୟ ହେବ ଉଡୁଥିବ ବୀରଛତ୍ରୀ। ଦୁଷ୍ଟ ନିବାରିବେ ସନ୍ଥକୁ ରଖିବେ ପାଳିବେ ଜନ ପରଜା। କଳି ଯୁଗ ଶେଷେ ସତ୍ୟ ଉପଜୀବ ଅନାଦି ହୋଇବେ ରାଜା। ନିରନ୍ତର ଅଣ ବିଚାର ଲଭିଲେ ହୋଇଲା ମାତ୍ରକେ କଳି। ହତରୁ ଆୟତ ନିୟତ ପ୍ରମାଣ ସତ୍ୟ ହେବ ମହାକଳି। ଜଡ଼କୀ ପଣ୍ଡିତ ହେବେ ଜ୍ଞାନବନ୍ତ ଅଙ୍ଗେ ବସି ଚକ୍ରପାଣି। ସତୀ ପଣେ ପତି ସେବା ନିଯୋଗିବେ ସ୍ଥିରୀ ହୋଇ ବ୍ରହ୍ମଜ୍ଞାନୀ। ଚାରି ଧର୍ମ ଚାରି କର୍ମ ଉପୁଜିବ ଗୋଡ଼ାଇବ ଚଉବର୍ଗ। ଲକ୍ଷ୍ମୀ ଠାକୁରାଣୀ ପଡ଼ି ଚରଚିବେ ଲଭି ସର୍ବେ ପୂର୍ଣ୍ଣ ଭୋଗ। କାଳ ଜଳ ନଈ ଦେଉଛି ଭସାଇ ମାରୁଚି ଲହଡ଼ା ଘାତ। ନିମିଷ ମାତ୍ରକେ ଦୟା କର ମତେ ଆଦି ବ୍ରହ୍ମ ଅବଧୂତ। ମାୟାରେ ବନ୍ଧନ କରି ଛନ ଛନ ହରୁଚି ଧାରଣା ଧ୍ୟାନ। ଜାଣୁଛି ପ୍ରତ୍ୟକ୍ଷ ଲଗାଇ ରଖିଛ ଯେସନେ ବଡ଼ସି ମନ। ଏକ ପାଦେ ଠୁଳେ ଦ୍ୱିପାଦ ନ ଚଳେ ଅମୃତ ବଚନ ସିଦ୍ଧ। ମନର ଆନନ୍ଦ ଭଣେ ଭୀମ କନ୍ଧ ଏଠାକୁ 200 ପଦ।